ହ୍ୟାଲୋ ଫ୍ରେଣ୍ଡ, ଏବେ ଚାଲିଛି ନିର୍ବାଚନ ଋତୁ। ଏହି ଋତୁ ଅବସରରେ ଗୋଟେ ବଡ଼ ଘୋଷଣା କରିଛନ୍ତି ଓଡ଼ିଶା ସରକାର। ଆଉ ଏଇ 2-3 ଦିନ ପୂର୍ବରୁ ଏ ଖବର ବି ଆପଣମାନେ ଶୁଣିଥିବେ, ଯେଉଁମାନଙ୍କ ପାଖରେ ବିଜୁ ପକ୍କା ଘରଟିଏ ଥିବ, ସେମାନଙ୍କୁ ମରାମତି ପାଇଁ 3000 ଟଙ୍କା ମିଳିବ। ମାତ୍ର ସେଥିରେ ଆଉ ଗୋଟେ କଥା ମଧ୍ୟ ରହିଛି, କିଛି ଲୋକଙ୍କୁ 5000 ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ଏ ନେଇ ଆପଣମାନଙ୍କ ମନରେ ବହୁତ ସାରା କନଫ୍ୟୁଜନ୍ ରହିଥିବ କି ପ୍ରକୃତରେ କାହାକୁ ମିଳିବ 3000 ଟଙ୍କା ଆଉ କାହାକୁ ମିଳିବ 5000 ଟଙ୍କା। ଚାଲନ୍ତୁ, ଏହି ଭିଡ଼ିଓର ଆଗରେ ଆମେ ଡିଟେଲ୍ସରେ ଜାଣିନେବା ଏବଂ ଏ ଯେଉଁ ଟଙ୍କା ମିଳିବ, ତା ବିଷୟରେ ନୂତନ ଲିଷ୍ଟ ମଧ୍ୟ ଆସିବା ପାଇଁ ଯାଉଛି, ସେ ସମ୍ପର୍କରେ ମଧ୍ୟ ଏହି ଭିଡ଼ିଓର ଆଗରେ ଆମେ ଡିଟେଲ୍ସରେ ଜାଣିନେବା। ପ୍ରଥମେ ତ ଆପଣ ଏହା ଦେଖନ୍ତୁ, ଯେଉଁମାନଙ୍କର ବିଜୁ ପକ୍କା ଘର ଥିବ, ସେମାନଙ୍କୁ 3000 ଟଙ୍କା ଲେଖାଏଁ ମିଳିବ। ମାତ୍ର ଆଉ ଗୋଟେ କଥା ସେଥିରେ ମେନସନ୍ କରାଯାଇଛି, ବହୁତ ଲୋକଙ୍କୁ 5000 ଟଙ୍କା ମଧ୍ୟ ମିଳିବ, ଯାହାକି ଆପଣଙ୍କ ମନରେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଯେଉଁମାନେ ବିଜୁ ପକ୍କା ଘର ପାଇଛନ୍ତି କି ପ୍ରକୃତରେ ଆମେ 3000 ଟଙ୍କା ପାଇବୁ ନା 5000 ଟଙ୍କା ପାଇବୁ? ତେବେ ଚାଲନ୍ତୁ, ପ୍ରଥମେ ସେହି ଦ୍ୱନ୍ଦ୍ୱଟିକୁ ଦୂର କରିଦେବା। ତେବେ ଫ୍ରେଣ୍ଡ, ଯେଉଁମାନଙ୍କ ପାଖରେ ବିଜୁ ପକ୍କା ଘରଟିଏ ରହିଛି, ସେମାନେ ଯେତେ ଦିନରୁ ବିଜୁ ପକ୍କା ଘର ରାଜ୍ୟ ସରକାରଙ୍କ ତରଫରୁ ପାଇଥାନ୍ତୁ ନା କାହିଁକି, ବର୍ତ୍ତମାନ ତାଙ୍କ ଘରର କଣ୍ଡିସନ ଯାହା ବି ହେଉଥାଉ, ଯେହେତୁ ଆଗକୁ ଆସୁଛି ନିର୍ବାଚନ ଋତୁ, ସରକାର ଘୋଷଣା କରିଛନ୍ତି, ତେଣୁ ଘରର ମରାମତି ବାବଦରେ ସେମାନଙ୍କୁ 3000 ଟଙ୍କା ମିଳିବ। ଆଉ କେମିତି ମିଳିବ ନା, ଘର ପାଇଥିବା ବେଳେ ଯେତେବେଳେ ଟଙ୍କା ସବସିଡି ଆକାରରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଦିଆଯାଉଥିଲା, ସେହି ଆକାଉଣ୍ଟରେ ସିଧାସଳଖ ଏହି 3000 ଟଙ୍କା ତାଙ୍କୁ ପ୍ରେରଣ କରାଯିବ। ତେଣୁ ଆପଣମାନେ ଯେଉଁ ଆକାଉଣ୍ଟରେ ଟଙ୍କା ପାଉଥିଲେ, ଯଦି ସେହି ଆକାଉଣ୍ଟଟି ବର୍ତ୍ତମାନ ଇନ୍ଆକ୍ଟିଭ ହୋଇଛି ବା ଆପଣ ତାକୁ ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି, ପରବର୍ତ୍ତୀ ସମୟରେ ଜାଣି ରଖନ୍ତୁ, ଟଙ୍କା ଆସି ନପାରେ। ତେଣୁ ସେହି ବ୍ୟାଙ୍କଟିକୁ ଆକ୍ଟିଭ କରିନିଅନ୍ତୁ। 100-200 ଟଙ୍କା ଡିପୋଜିଟ୍ କରିଦେଲେ ଆକ୍ଟିଭ ହୋଇଯିବ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, 5000 ଟଙ୍କା କାହାକୁ ମିଳିବ? ଯଦି ଆପଣ କେନ୍ଦ୍ରୀୟ ଯୋଜନାରେ ଘରଟିଏ ପାଇଥିବେ, ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଦି ଆପଣ ଘରଟିଏ ପାଇଛନ୍ତି, ତା ପାଇଁ ମରାମତି ବାବଦରେ ଆପଣଙ୍କୁ 5000 ଟଙ୍କା ମିଳିବ। ମାତ୍ର ସମସ୍ତଙ୍କୁ ମିଳିବ ନାହିଁ। ସେଥିରେ ଆଉ ଗୋଟେ କଥା ମଧ୍ୟ ମେନସନ୍ କରାଯାଇଛି କି ଯେଉଁମାନେ ନିର୍ମାଣାଧୀନ ଶ୍ରମିକ ହେଇକି କେନ୍ଦ୍ରୀୟ ଯୋଜନାରେ ଘରଟିଏ ପାଇଛନ୍ତି, ସେହିମାନେ ହିଁ କେବଳ 5000 ଟଙ୍କା ପାଇବେ। ଏ କଥାଟି ନିଶ୍ଚିତ ଭାବରେ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଆଉ ଟିକେ ସୃଷ୍ଟି କରୁଥିବ। ଆପଣମାନେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ଯଦି ଆପଣମାନେ ପାଇଛନ୍ତି, କିନ୍ତୁ ଆପଣ ନିର୍ମାଣାଧୀନ ଶ୍ରମିକ ନୁହନ୍ତି, ଅର୍ଥାତ୍ ନିର୍ମାଣାଧୀନ ଶ୍ରମିକର ଅର୍ଥ ହେଉଛି ଆପଣଙ୍କ ପାଖରେ ଗୋଟିଏ ଲେବର କାର୍ଡ଼ ନିହାତି ଭାବରେ ଥିବା ଦରକାର। ଯଦି ଲେବର କାର୍ଡ଼ ନାହିଁ, ମାତ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତରଫରୁ ଗୋଟିଏ ଘର ପାଇଛନ୍ତି, ତେବେ 5000 ଟଙ୍କାର ସହାୟତା ଆପଣମାନେ ପାଇପାରିବେ ନାହିଁ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ, ବିଜୁ ପକ୍କା ଘରଟିଏ ଯଦି ଆପଣମାନେ ଓଡ଼ିଶା ସରକାରଙ୍କ ତରଫରୁ ମାଗଣାରେ ପାଇଛନ୍ତି, ତାହେଲେ ଆପଣଙ୍କୁ 3000 ଟଙ୍କା ମିଳିବ ଘର ମରାମତି ପାଇଁ। ଆଉ ଯଦି କେନ୍ଦ୍ରୀୟ ଯୋଜନାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତରଫରୁ ଘରଟିଏ ପାଇଛନ୍ତି ଆଉ ଆପଣଙ୍କର ପାଖରେ ଲେବର କାର୍ଡ଼ ରହିଛି, ତାହେଲେ ଆପଣମାନେ 5000 ଟଙ୍କାର ସହାୟତା ପାଇପାରିବେ। ତେବେ ଏହି ଟଙ୍କା କାହାକୁ ମିଳିବ ବା ଆପଣ ପାଇବେ କି ନାହିଁ, ଏହା କେମିତି ଜାଣିବେ? ଦେଖନ୍ତୁ, ବିଜୁ ପକ୍କା ଘରର ଗୋଟିଏ ନୂତନ ଲିଷ୍ଟ ଆସିବା ପାଇଁ ଯାଉଛି। ତେବେ ଏହା ଥିଲା ଏକ ଛୋଟିଆ ଅପଡେଟ୍। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ।